ସାରା ଦେଶରେ ଲକଡାଉନ ବଳବତ୍ତର ଥିବାବେଳେ ପୂର୍ବ ଘୋଷଣା ମୁତାବକ ଆଜି କିଛି ନିୟମରେ ପରିବର୍ତ୍ତନ ହୋଇଛି। ମେ 1ରୁ ନୂତନ ନିୟମ କାର୍ଯ୍ୟକାରୀ ହେଉଥିବା ବେଳେ ଲକଡାଉନ ପରେ ଏଗୁଡ଼ିକ କାର୍ଯ୍ୟକାରୀ ହୋଇଯିବ। ଆଜିଠାରୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ସୁଧ ହାରରେ ପରିବର୍ତ୍ତନ ଆସୁଛି। ମେ 1 ତାରିଖରୁ 1 ଲକ୍ଷରୁ ଅଧିକ ସଞ୍ଚୟ ଜମା ଖାତା ଉପରେ ସୁଧ ହାର ହ୍ରାସ କରାଯିବ। ଏଥିସହିତ ନୂତନ ଋଣ ନେବାକୁ ଥିବା ବ୍ୟକ୍ତିମାନେ ବର୍ତ୍ତମାନ କମ୍ ସୁଧ ହାରରେ ଋଣ ପାଇପାରିବେ। ଅନ୍ୟପକ୍ଷରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଆକାଉଣ୍ଟଧାରୀଙ୍କ ପାଇଁ ଆଜିଠାରୁ ନିୟମ ବଦଳିଛି। ପିଏନବି ଏହାର ଡିଜିଟାଲ ୱାଲେଟ୍ 1 ମେ ଠାରୁ ବନ୍ଦ କରିଦେଇଛି। ପିଏନବି ପେମେଣ୍ଟ ୱାଲେଟ୍ ସେବା କିଟ୍ ୱାଲେଟ୍ ମେ 1ରୁ ବନ୍ଦ ହୋଇଯାଇଛି। ଏହା 30 ଏପ୍ରିଲ ପର୍ଯ୍ୟନ୍ତ ଖାତାଧାରୀଙ୍କ ପାଇଁ ଖୋଲା ରଖାଯାଇଥିଲା। ମଧ୍ୟରାତ୍ରି ପରେ ଏହା ବନ୍ଦ ହୋଇଯାଇଥିଲା। ପିଏନବିର ଏହି କିଟ୍ ୱାଲେଟ୍ ଆକାଉଣ୍ଟିଂ ଖାତାଧାରୀଙ୍କ ପାଇଁ ଡିଜିଟାଲ ପେମେଣ୍ଟ ସୁବିଧା ପାଉଥିଲେ। ଡିସେମ୍ବର 2016ରେ ଏହି ବ୍ୟାଙ୍କର ସେବା ବନ୍ଦ ଆରମ୍ଭ ହୋଇଥିଲା। ଅନ୍ୟପଟେ ରେଳବାଇର ପ୍ରମୁଖ ନିୟମ ଆଜିଠାରୁ ବଦଳିଛି। ନିୟମ ଆଜିଠାରୁ ବଦଳିଛି। ନୂତନ ନିୟମ ଅନୁଯାୟୀ, ମେ 1ରୁ ରେଳ ଯାତ୍ରା କରୁଥିବା ଯାତ୍ରୀମାନେ ସଂରକ୍ଷଣ ଚାର୍ଟ ବାହାରିବାର 4 ଘଣ୍ଟା ପୂର୍ବରୁ ବୋର୍ଡିଂ ଷ୍ଟେସନକୁ ପରିବର୍ତ୍ତନ କରିପାରିବେ। ପୂର୍ବରୁ ରେଳବାଇର ନିୟମ ଅନୁଯାୟୀ ଯାତ୍ରା ତାରିଖରେ 24 ଘଣ୍ଟା ପୂର୍ବରୁ ତାଙ୍କ ବୋର୍ଡିଂ ଷ୍ଟେସନକୁ ବଦଳାଇବାର ଥିଲା, କିନ୍ତୁ ବର୍ତ୍ତମାନ ଏହାର 4 ଘଣ୍ଟା ପୂର୍ବରୁ ହୋଇପାରିବ। ସେହିପରି ମେ 1ରୁ ସମସ୍ତ ଏୟାର ଇଣ୍ଡିଆ ଯାତ୍ରୀଙ୍କ ପାଇଁ ଟିକେଟ୍ ବାତିଲ ଉପରେ କୌଣସି ଅତିରିକ୍ତ ଦେୟ ଦେବାକୁ ପଡ଼ିବ ନାହିଁ। ମେ 1 ତାରିଖରୁ ଯାତ୍ରାର 24 ଘଣ୍ଟା ପୂର୍ବରୁ ଟିକେଟ୍ ବାତିଲ କିମ୍ବା ପରିବର୍ତ୍ତନ ମାମଲାରେ